ମହାନ ରାଜନୀତିଜ୍ଞ ଚାଣକ୍ୟ କୁହନ୍ତି, ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଏବଂ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତେବେ ପିତାଙ୍କ ତିନୋଟି କଥାକୁ ଗୁରୁତ୍ୱ ଦିଅନ୍ତୁ। ପ୍ରଥମ, ଅନୁଶାସନକୁ ସ୍ୱୀକାର କରନ୍ତୁ। ଯେଉଁ ବ୍ୟକ୍ତି ସମୟର ମୂଲ୍ୟକୁ ବୁଝି ପିତାର ଅନୁଶାସନକୁ ସ୍ୱୀକାର କରି ପିତାଙ୍କ କହିବା ଦ୍ୱାରା ଚାଲେ, ସେ ବହୁତ ଜଲ୍ଦି ଉନ୍ନତିର ଶିଖର ଛୁଏଁ। ସେ ନିଜ ଭାଗ୍ୟକୁ ବି ବଦଳେଇ ଦେଇପାରେ, କାରଣ ଅନୁଶାସନ ବିନା ପ୍ରତିଭା ବାଟବଣା ହେଇଯାଏ, ଠିକ୍ ବାଟର ରାସ୍ତା ଭୁଲିଯାଏ। ଦ୍ୱିତୀୟରେ, ସବୁବେଳେ ପରିଶ୍ରମ କର। ଯେଉଁ ଲୋକ ଆଜି ପରିଶ୍ରମ କରି ଝାଳ ବୁହାଏ, ତାର ଫଳ କାଲି ମିଳେ। ଦିନ ରାତି ଏକ କରି ପରିଶ୍ରମ କରିଥିବା ବ୍ୟକ୍ତିକୁ ସମ୍ମାନ କାଲି ମିଳେ। ତେଣୁ ଆଜି ପରିଶ୍ରମ କର ବନ୍ଧୁ। ଅଳସୁଆ ହେଉଛି ଦରିଦ୍ର ହେବାର ପ୍ରଥମ ପାହାଚ, ଆଉ ପରିଶ୍ରମ ସମୃଦ୍ଧିର। ତୃତୀୟରେ, ସଂସ୍କାର ଏବଂ ମର୍ଯ୍ୟାଦା ବଜାୟ ରଖ। ତମେ କେତେ ବି ମହାନ ବ୍ୟକ୍ତି ହେଇଯାଅ, ତମେ କେତେ ବି ବଡ଼ ଲୋକ ହେଇଯାଅ, ଧନ ସମ୍ପତ୍ତି ପଦ ପଦବୀର ଉପରେ ବି ଯାଅ, କେବେ ବି ଘମଣ୍ଡ କରନି। ସବୁବେଳେ ନିଜ ପାଖରେ ବିନମ୍ର ଶାନ୍ତ ସ୍ୱଭାବକୁ ରଖ, କାହିଁକି ନା ବିନା ସଂସ୍କାରର ମଣିଷ ବାସହୀନ ଫୁଲ ପରି ହେଇଥାଏ।